ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା central board of secondary education ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। 2020 ଫେବୃଆରୀ 15ରୁ ଉଭୟ ଦଶମ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଦଶମ ପରୀକ୍ଷା ପାଇଁ 20ରେ ଶେଷ ହେବାକୁ ଥିଲାବେଳେ ଦ୍ୱାଦଶ ପରୀକ୍ଷା ମାର୍ଚ୍ଚ 30ରେ ଶେଷ ହେବ। ପ୍ରତିଦିନ ପରୀକ୍ଷା ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30ରେ ଶେଷ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ 9ଟା 30 ସୁଦ୍ଧା ପହଞ୍ଚିବେ। 10ଟାରେ ଉତ୍ତର ଖାତା ଦିଆଯିବ ଓ 10ଟା 15ରେ ପ୍ରଶ୍ନପତ୍ର ଦିଆଯିବ। ପ୍ରଶ୍ନପତ୍ର ଭଲରେ ପଢ଼ିବା କିପରି ଓ କେଉଁ ପ୍ରଶ୍ନକୁ ଆଗେ ଉତ୍ତର ଲେଖିବାକୁ ହେବ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ 15 ମିନିଟ୍ ସମୟ ଦିଆଯାଇଛି। ଏହାପରେ 10ଟା 30ରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ସମ୍ପର୍କରେ ସମସ୍ତ ସୂଚନା ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ww.cbse.nic.inରେ ଉପଲବ୍ଧ ରହିଛି। ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷାର ସୂଚୀ ସମ୍ପର୍କରେ ଜାଣିପାରିବେ।